ମୁଁ ଶାଶ୍ୱତ ଆପଣଙ୍କୁ ଏଇ ନୂଆ ୟୁଟ୍ୟୁବ ଚ୍ୟାନେଲ ସାଇନ୍ସ ଏକାଡେମୀକୁ ସ୍ୱାଗତ ଜଣାଉଛି। ମୁଁ ପ୍ଲସ୍ ଟୁ ସେକେଣ୍ଡ ଇୟର ଫିଜିକ୍ସ ର ଇଲେକ୍ଟ୍ରୋନିକ ଡିଭାଇସ୍ ପଢିବାକୁ ଯାଉଛି। ଏଇଟା ଆମର ସିଏଚଏସି ପିଲାଙ୍କୁ ବହୁତ ହେଲ୍ପ ହବ, ଆଉ ଏଇଟା ୱାନ୍ ଟାଇପ୍ ଅଫ୍ ରିଭାଇଜ୍ ଅଡିସନ ରହିବ। ଏବେ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍। ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜାଣିବା ପୂର୍ବରୁ ଆମେ ତାର ବିଷୟରେ କଣ କଣ ଜାଣିବା ସେଇଟା ଦେଖିଦେବା। ଫାର୍ଷ୍ଟ ଆମେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ର ଫାର୍ଷ୍ଟ ଜାଣିବା ସେମିକଣ୍ଡକ୍ଟର, ତାର ଟାଇପ୍ସ ଜାଣିବା, ତାପରେ ଜାଣିବା ଜଙ୍କ୍ସନ୍ ମାନେ ସିଏ କେତେ ପ୍ରକାର, ତାର ଟାଇପ୍ସ, ଆଉ ତାପରେ ଟ୍ରାନ୍ଜିଷ୍ଟର, ତାପରେ ଲଜିକ୍ ଗେଟ୍ସ। ଏଇ ଲଜିକ୍ ଗେଟ୍ସ ତମର ଯଦି ହେଲା ମୁଁ ପଢେଇ ପାରେ, ନହେଲେ ଆଉ ଗୋଟେ ଭାଇ ଶଶାଙ୍କ ଭାଇ ସେ ପଢେଇବେ। ଏବେ ଜାଣିବା, ୟା ପୂର୍ବରୁ ଜାଣିବା ପୂର୍ବରୁ ମାଟେରିଆଲ୍ସ ଜାଣିବା, ଆମର ଯାହା ବି ଅଛି ଦୁନିଆରେ ସେଇଟା କାହାକୁ ନେଇକି ଗଢା, ସବୁ ଆଟମ୍ସ କୁ ନେଇକି ଗଢା କି ନାହିଁ। ଆଟମ୍ସ ଇଏ ଗୋଟେ ଏକ୍ସାମ୍ପଲ, ଇଏ କଣ ଗୋଟେ ମାଟେରିଆଲ କି ନାହିଁ, ଇଏ ଗୋଟେ ସଲିଡ୍, ପୁଣି ଇଏ କାହା କାହା ମାନେ ଆଟମ୍ ଏଥିରେ କଣ ହେଇକି ଥିବ, ପୁରା କମ୍ପ୍ରେସ ହେଇକି ଥିବ। କମ୍ପ୍ରେସ ହେଇଥିଲେ ଇଏ ଗୋଟେ ଆଟମ୍, ଇଏ ଗୋଟେ ଆଟମ୍, ମାନେ ଇଏ ଧର ଆଟମ୍ ର ନ୍ୟୁକ୍ଲିୟସ, ଆଟମ୍ ର ନ୍ୟୁକ୍ଲିୟସ ୟା ଚାରିପଟେ କଣ ଇଲେକ୍ଟ୍ରୋନ ଅର୍ବିଟ କରିଥିବେ। ସଲିଡ୍ କେସ୍ରେ କଣ ହୁଏ ନା, ଏଇ ଯୋଉ ତମେ ଅର୍ବିଟ ଗୁଡା ଦେଖୁଛ, ଇଏ ଅର୍ବିଟ, ଏ ଅର୍ବିଟ ରେ ଯୋଉ ଇଲେକ୍ଟ୍ରୋନ ଅଛନ୍ତି ସିଏ ନମ୍ବର ୱାନ୍ ର ନ୍ୟୁକ୍ଲିୟସ ଟୁ ରେ ଥିବା ଇଲେକ୍ଟ୍ରୋନ କୁ ଆଟ୍ରାକ୍ଟ କରିପାରିବ, କାରଣ ସଲିଡ୍ ରେ କମ୍ପ୍ରେସ ହେଇକି ଥାଏ। ତ ଏବେ ଜାଣିବା କଣ୍ଡକ୍ଟର, କଣ୍ଡକ୍ଟର କଣ, ଇନ୍ସୁଲେଟର କଣ, ସେମିକଣ୍ଡକ୍ଟର କଣ। କଣ୍ଡକ୍ଟର ଆଉ ଇନ୍ସୁଲେଟର ଆମେ ୟାକୁ ଆଗରୁ ପିଲାବେଳୁ ପଢି ପଢି ଆସୁଛେ, ମାନେ ସ୍କୁଲ ଲାଇଫରେ କଣ ଧାତୁ, ଉପଧାତୁ, ଅଧାତୁ ଏଡ଼ାକୁ ପଢିଥା। କଣ୍ଡକ୍ଟର କଣ୍ଡକ୍ଟରରେ କଣ ହୁଏ, ଆମେ ଯଦି ଭୋଲ୍ଟେଜ ତାକୁ ଦବା, ଭୋଲ୍ଟେଜ ପ୍ରୋଭାଇଡ କରିବା, ସେ ଇଜିଲି ଚାର୍ଜ, ଚାର୍ଜ ମାନେ ଏଇଠି କୋଉ ସେନ୍ସ ରେ ଇଲେକ୍ଟ୍ରୋନ କି ହୋଲ୍ସ, ହୋଲ୍ ତ ଆମେ ଆଗକୁ ସେମିକଣ୍ଡକ୍ଟର ପଢିବା, ତମେ ଏବେ ଇଲେକ୍ଟ୍ରୋନ ପଢିଛ, ଇଲେକ୍ଟ୍ରୋନକୁ ଧରିକି ଯାଅ। କଣ୍ଡକ୍ଟର କଣ ହୁଏ, ଯଦି ଆମେ ଭୋଲ୍ଟେଜ ପ୍ରୋଭାଇଡ କରିବା, ଦେନ୍ ସେ ଇଜିଲି ଇଲେକ୍ଟ୍ରୋନ ଫ୍ଲୋ କରିପାରିବ କି ଚାର୍ଜ ଫ୍ଲୋ କରିପାରିବ, ଯୋଉଥିରେ କରେଣ୍ଟ ଇଜିଲି ଫ୍ଲୋ ହୁଏ। କିନ୍ତୁ ଇନ୍ସୁଲେଟରରେ କଣ ହୁଏ ନା, ଯଦି ଆମେ ଇନ୍ସୁଲେଟର ୱାନ୍ ଟାଇପ୍ ର କଣ, ତାର କଣ୍ଡକ୍ସନ କଣ୍ଡକ୍ଟିଭିଟି କିଛି ନଥିବ। ଯଦି ଆମେ ଭୋଲ୍ଟେଜ ପ୍ରୋଭାଇଡ କରିବା, ଦେନ୍ ସହଜରେ ସେ ମାନେ ହବ, ଇଲେକ୍ଟ୍ରୋନ ଫ୍ଲୋ ହବ, କିନ୍ତୁ ଯେତିକି କରେଣ୍ଟ ମେଜର ହୁଏ ସେତିକି ସେଇ ଟାଇପ୍ ର ଫ୍ଲୋ ହବନି। ସେମିକଣ୍ଡକ୍ଟର ଏତିକି ଜାଣିଛେ, ଏଇଟା ପରେ ଆମେ ଦେଖିବା ଡିଟେଲ୍ସ, ଡିଟେଲ୍ସ ପଢିବା ଏହା ବିଷୟରେ, କିନ୍ତୁ ଏତିକି ପରେ ଏଲେ ବୁଝିଥାଉ। ଫାର୍ଷ୍ଟ କଣ୍ଡକ୍ଟର ଏବେ ଆସିବା, କେମିତି ତା ଦେହରେ ଚାର୍ଜ ଫ୍ଲୋ ହଉଛି, କରେଣ୍ଟ ଫ୍ଲୋ ହଉଛି ଦେଖିବା। ସିବି ଆଉ ଭିବି କଣ, ସିବି ଭିବି ଜାଣିବା ପୂର୍ବରୁ ଯୋଉ ଜାଣିବା, ଫାର୍ଷ୍ଟ ଆମେ ତ ଜାଣିଥିବା ନା, ଗୋଟେ ଆଟମ୍ ର ଆଉଟର ମୋ ସେଲ୍ କୁ କଣ କହୁ, ଭ୍ୟାଲେନ୍ସ ସେଲ, ଭ୍ୟାଲେନ୍ସ ସେଲ ଆମେ କହୁ, କିନ୍ତୁ ବ୍ୟାଣ୍ଡ ଏଠି କଣ ଡାଉଟ ଆସୁଛି, ବ୍ୟାଣ୍ଡ କଣ, ଯୋଉ ଭ୍ୟାଲେନ୍ସ ସେଲ କହୁ ସେଇଟା ଗୋଟେ ଗୋଟେ ଟାଇପ୍ ର ଅର୍ବିଟ କି ନାହିଁ, ସେ ଅର୍ବିଟ କୁ ଆମେ ଚାରି ପ୍ରକାର କି ଚାରି ବହୁତ ପ୍ରକାର ମାନେ ଫାଇନାଇଟ ପାର୍ଟ ରେ ଡିଭାଇଡ କରିଦବ, ମାନେ ଗୋଟେ ଟାଇପ୍ ର ଅର୍ବିଟ ଥିଲା, ଏଇଟା ଏଇଟା ଅର୍ବିଟ ଥ, ଏଇଟା ଡିଫାଇନ ହବ, କିଛି ଏଇଟା ଫାଇନାଇଟ ପାର୍ଟ ରେ ଡିଭାଇଡ କରିଦବ। ତ ଏଇଟାକୁ ହିଁ ଆମେ ଏଇ ଯୋଉ ଗୋଟେ ଗୋଟେ ପାର୍ଟ କୁ କହୁ ବ୍ୟାଣ୍ଡ। ଏବେ ବ୍ୟାଣ୍ଡ ମାନେ କଣ ବୁଝି ହେଇଥିବା, ତ ଏଠି ବିବି ମାନେ ଭ୍ୟାଲେନ୍ସ ବ୍ୟାଣ୍ଡ, ଆଉ ସିବି ମାନେ କଣ୍ଡକ୍ସନ ବ୍ୟାଣ୍ଡ। କଣ୍ଡକ୍ଟରରେ କଣ ହୁଏ ନା, ଭ୍ୟାଲେନ୍ସ ବ୍ୟାଣ୍ଡ ର ଇଲେକ୍ଟ୍ରୋନ, ଭ୍ୟାଲେନ୍ସ ବ୍ୟାଣ୍ଡ ର ଇଲେକ୍ଟ୍ରୋନ କଣ୍ଡକ୍ସନ ବ୍ୟାଣ୍ଡ କୁ ଯାଏ। କଣ୍ଡକ୍ସନ ବ୍ୟାଣ୍ଡ ମାନେ କଣ, ମାନେ ଏଥିରେ ବୁଝିବାର କିଛି ନାହିଁ, କଣ୍ଡକ୍ସନ ବ୍ୟାଣ୍ଡ ହଉଛି ଯୋଉଥିରେ ଫ୍ରି ଇଲେକ୍ଟ୍ରୋନ ଥିବେ, ମାନେ ଇଲେକ୍ଟ୍ରୋନଟା ଇଜିଲି ମୁଭ୍ ହେଇପାରୁଥିବ, ତାକୁ ଆମେ କଣ୍ଡକ୍ସନ ବ୍ୟାଣ୍ଡ କହୁ। ତ କଣ୍ଡକ୍ଟରରେ କଣ ହୁଏ ନା, କଣ୍ଡକ୍ଟର ଏଇ ଟାଇପ୍ ର ମେଟେରିଆଲ ଯେ ଭ୍ୟାଲେନ୍ସ ବ୍ୟାଣ୍ଡ ଆଉ କଣ୍ଡକ୍ସନ ଓଭରଲ୍ୟାପ୍ ହେଇକି ଥାଏ, ମାନେ ତା ଭିତରେ ଗୋଟେ ଗ୍ୟାପ୍ ଥାଏ, ଏଠି ଯେମିତି ଆମେ ଗ୍ୟାପ୍ ଦେଖୁଛେ, ସେ ଗ୍ୟାପ୍ କିଛି ନାହିଁ, ସେଇଟା ପରେ ଦେଖିବା, ସେ ଗ୍ୟାପ୍କୁ ଫର୍ବିଡେନ୍ ଗ୍ୟାପ୍ କୁହାଯାଏ। ତ ଯଦି ଆମେ କିଛି ଏନର୍ଜି ପ୍ରୋଭାଇଡ କରୁଛେ, ଏନର୍ଜି ମାନେ କୋଉ ସେନ୍ସ, ଭୋଲ୍ଟେଜ, ଯଦି ଆମେ କିଛି ଭୋଲ୍ଟେଜ ପ୍ରୋଭାଇଡ କରୁଛେ, ଦେନ୍ ସେ ଇଜିଲି ଏଠି ଯୋଉ ଇଲେକ୍ଟ୍ରୋନ ଅଛି ସେ ଟ୍ରାନ୍ସଫର କରିଦେବ ଏଠିକୁ, ଯାହାଫଳରେ କରେଣ୍ଟ ଫ୍ଲୋ ହୁଏ କଣ୍ଡକ୍ଟର ରେ ଏଇଟା। ଇନ୍ସୁଲେଟରରେ କଣ ହୁଏ ନା, କଣ୍ଡକ୍ସନ ବ୍ୟାଣ୍ଡ ଆଉ ଭ୍ୟାଲେନ୍ସ ବ୍ୟାଣ୍ଡରେ ବହୁତ ମାନେ ଏନର୍ଜି ଗ୍ୟାପ୍ଟା ରହିଯାଇଥାଏ। ହଁ, ଆଉ ଗୋଟେ ଜିନିଷ ମନେ ରଖିଥାଉ, ଏଠି ଯୋଉ ଆମେ ଏନର୍ଜି ଇଭି ଲେଖୁଛି, ଇଭି ଲେଖୁଛି, ତାର ଆକ୍ଚୁଆଲି ମିନିଂ ହଉଛି ଇଲେକ୍ଟ୍ରୋନ ଭୋଲ୍ଟ। ତମର କିଛିଟା କ୍ୱେଶ୍ଚିନ୍ ରେ ଆସେ, ଏକ ମାର୍କ ଦୁଇ ମାର୍କ କ୍ୱେଶ୍ଚିନ୍ ରେ ଆସେ, ଯେମିତି କଣ୍ଡକ୍ଟର ଫର୍ବିଡେନ୍ ଗ୍ୟାପ୍ କେତେ, ଜିରୋ ଏବି, ଇନ୍ସୁଲେଟର ରେ ସିକ୍ସ ଏବି, ସେମି କଣ୍ଡକ୍ଟର ରେ ୱାନ୍ ଏବି, ଏଇଟାକୁ ତମେ ଇଭି ମେନ୍ସନ୍ କରିବ। କିଛି ପିଲା ଭାଲ୍ୟୁ ଲେଖିଦେବେ, କିଛି ମେନ୍ସନ୍ କରନ୍ତିନି, ତ ତାଙ୍କର ୱାନ୍ ମାର୍କ ଉଡ଼ିଯାଏ, କିଛି ଆନ୍ସର୍ ର କିଛି
ବେଲୁନ ରୁହେନି ମାନେ ସେଇଟା କାଉଣ୍ଟ ହୁଏନି ତ ହଁ ଇନ୍ସୁଲେଟର କଣ ଇନ୍ସୁଲେଟରରେ କଣ୍ଡକ୍ସନ ବ୍ୟାଣ୍ଡ ଆଉ ଭାଲେନ୍ସ ବ୍ୟାଣ୍ଡ ଭିତରେ ବହୁତ ଗ୍ୟାପ୍ ବହୁତ ଅଧିକ ହେଇଯାଇଛି ଯାହାଫଳରେ ଆମେ ଯଦି ବା ପ୍ରୋଭାଇଡ କରୁ ଏନର୍ଜି ପ୍ରୋଭାଇଡ କରୁ ଦେନ୍ ଇଲେକ୍ଟ୍ରନଟା ସହଜରେ ଯାଇପାରେନି ସେଥିପାଇଁ କରେଣ୍ଟ ଫ୍ଲୋ ହୁଏନି ଏବେ ଆମେ ଯାହା ପୂର୍ବରୁ ପଢିଲେ ସେଇଟା ଗୋଟେ ଟାଇପ୍ର ଇଣ୍ଟ୍ରୋଡକ୍ସନ ଥିଲା ଏବେ ଆକ୍ଚୁଆଲି ଆମେ ସେମିକଣ୍ଡକ୍ଟର ବିଷୟ ଭିତରକୁ ଯିବା ଫାର୍ଷ୍ଟ ଜାଣିବା ସେମିକଣ୍ଡକ୍ଟର କେମିତି କଣ ଜିନିଷ ସେଇଟା ସେମିକଣ୍ଡକ୍ଟର କଣ ହୁଏ ନା ଭାଲେନ୍ସ ବଣ୍ଡ ରୁ ଯଦି ଆମେ କିଛି ଭୋଲ୍ଟେଜ ପ୍ରୋଭାଇଡ କିଛି ଏନର୍ଜି ପ୍ରୋଭାଇଡ କରିଦେଲେ ସେ ନିୟରଲି 1 eV ଦେନ୍ ସେ ଇଜିଲି ଇଲେକ୍ଟ୍ରନ ଫ୍ଲୋ କରିପାରିବ କୋଉଠୁ କଣ୍ଡକ୍ସନ ବ୍ୟାଣ୍ଡକୁ ଯାହାଦ୍ୱାରା ଆମେ ମାନେ କରେଣ୍ଟ ଫ୍ଲୋ ପାଇବ ତ ଭାଲେନ୍ସ ବଣ୍ଡ ଆଉ କଣ୍ଡକ୍ସନ ବ୍ୟାଣ୍ଡ ମୁଁ ବାସ୍ ଜାଣିବା ସାଙ୍ଗେ ଲେଖିଦେଇଛି ତମେ ପରେ ଆକୁ ନୋଟ୍ କରିଦେବ ଏବେ ଜାଣିବା ସେମିକଣ୍ଡକ୍ଟର କେତେ ଟାଇପ୍ର ଗୋଟେ ହଉଛି ପିଓର ଆଉ ଗୋଟେ ହଉଛି ଇମ୍ପିଓର ମାନେ କୋଉ ମାଟେରିଆଲ ୟୁଜ୍ କରୁ ସେମିକଣ୍ଡକ୍ଟର କୋଉ ମାଟେରିଆଲ ୟୁଜ୍ କରୁ ଫାର୍ଷ୍ଟ ହଉଛି କାର୍ବନ କାର୍ବନ ଫ୍ୟାମିଲି ଆମେ ଜାଣିଛେ ଗ୍ରୁପ୍ 14 ର ଦିଟା ଏଲିମେଣ୍ଟ ହଉଛି ସିଲିକନ୍ ଆଉ ଜର୍ମାନିୟମ ସିଲିକନ୍ ଜର୍ମାନିୟମ ଆମେ କାହିଁକି ୟୁଜ୍ କରୁ ନା ତାର ଆଉଟର ମୋଷ୍ଟ ଇଲେକ୍ଟ୍ରୋନ କେତେଟା ଥାଏ ଦିଟା କର ସିଲିକନର କେତେ ଆଟମିକ ନମ୍ବର 14 ଆଉ ଜର୍ମାନିୟମର 32 ତାର ଆଉଟର ମୋଷ୍ଟ ର 4 ଇଲେକ୍ଟ୍ରୋନ ଥାଏ ସେ କଣ କରିବ ନା ଇଲେକ୍ଟ୍ରୋନ ଦବ ନା ନବ ସେ ଚାହିଁବ ଅକ୍ଟେଟ୍ ପୂରଣ କରିବା ପାଇଁ ବଣ୍ଡ କରିବା ପାଇଁ ତ ଆମେ ପିଓରରେ କେବଳ ସିଲିକନ ଆଟମ ନଉ ଇମ୍ପିଓରରେ କିଛି ଆମେ ଡୋପିଂ କରିଥାଉ ଏଠି ଡୋପିଂ ମାନେ କଣ ଡୋପିଂ ମାନେ ପିଓର ସେମିକଣ୍ଡକ୍ଟରରେ ମାନେ ପିଓର ସେମିକଣ୍ଡକ୍ଟର କଣ ପିଓର ସେମିକଣ୍ଡକ୍ଟର ହଉଛି କେବଳ ଖାଲି ସିଲିକନ ଆଟମ ଥିବ ତା ଦ୍ୱାରା କିଛି ଆଡ୍ ହେଇନଥିବ ମାନେ ପିଓର ମାନେ ତ ବୁଝିହଉଥିବ ନା ବିଶୁଦ୍ଧ ଯୋଉଟା ଶୁଦ୍ଧ ବିଶୁଦ୍ଧ ସେଇ ଟାଇପ୍ର ତ ଇମ୍ପିଓରରେ କିଛି ଆମେ ଡୋପିଂ କରିଥାଉ ସେଇଟା ଆମେ ଆଗକୁ କହିଲେ ପଢିବା ତ ଏତିକାକ ନୋଟ୍ କର ତାପରେ ଆମେ ଏଇ ଚାପ୍ଟର ଆଉ ଥରେ ଭିତରକୁ ଯିବା ଆମେ ଜାଣିବା ପିଓର ପିଓର ବା ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର ଆକ୍ଚୁଆଲି ୟା ପୂର୍ବରୁ ତ କହିଲି ପିଓର ସେମିକଣ୍ଡକ୍ଟର କାହା କହିବା ଏଇଟା ହଉଛି ତାର ଷ୍ଟ୍ରକ୍ଚର ଆକ୍ଚୁଆଲି ପିଓର ସେମିକଣ୍ଡକ୍ଟର ଏମିତି ହିଁ ଦେଖାଯାଏ ତାର ଦେଖ ଅକ୍ଟେକ୍ ଏଇଠି ପୂରଣ କହୁଛି ଅକ୍ଟେକ୍ ପୂରଣ କହୁଛି ଏସବୁ ଅକ୍ଟେ ମାନେ ଏହା ବାସ୍ ଗୋଟେ ମାନେ ପାର୍ଟ ଏଇଟା କିନ୍ତୁ ଏମିତି ଆହୁରି ବଢିକି ଥିବ ଏଗୁଡାକ ତ ଇଣ୍ଟ୍ରିନ୍ସିକ୍ରେ କଣ ହୁଏ ନା ଦେଖ ଟେମ୍ପରେଚର ଏଠି ଗୋଟେ ପ୍ରଭାବ ପକାଏ କଣ ପ୍ରଭାବ ପକାଏ ଟେମ୍ପରେଚର ଯଦି ଟେମ୍ପରେଚରଟା ବଢିଲା ଦେନ୍ ଇଏ କଣ ହବ ଗୋଟେ ବଣ୍ଡ ଭାଙ୍ଗିଯିବ ବାହାରକୁ ପଳେଇବ ଇଲେକ୍ଟ୍ରୋନ ଏଠି ରହିଲା ଆଉ ଏଠି କଣ କ୍ରିଏଟ୍ ହବ ହୋଲ୍ ଯେତେବେଳେ ଟେମ୍ପରେଚର ନର୍ମାଲ ହେଇଯିବ ଏ ଦିଟା କଣ ରିକମ୍ବାଇନ୍ ହେଇଯିବେ ଏଇଟା ତମେ ଆଗକୁ ଯଦି ଫ୍ୟୁଚରରେ ଫର୍ଦର ଷ୍ଟଡି କର ଇଞ୍ଜିନିୟରିଂ କି କଣ କର ଏଇଟା ୟା ବିଷୟରେ ଡେପ୍ଥ ୟା ବିଷୟରେ ତମେ ଡେପ୍ଥ ଜାଣିବ ହଁ ଆଉ ଗୋଟେ ଜିନିଷ ଅଛି ଇଣ୍ଟ୍ରିନ୍ସିକ୍ ଚାର୍ଜ କ୍ୟାରିୟର ଇଣ୍ଟ୍ରିନ୍ସିକ୍ ଚାର୍ଜ କ୍ୟାରିୟର ମାନେ କଣ ଗୋଟେ ପିଓର ସେମିକଣ୍ଡକ୍ଟର ଆମେ କେତେ ବଡ ନବା ଜାଣିଛେ କି ଜାଣିନେ ନା ତ ତାର ସ୍ପେସିମେନ୍ଟା କେତେ ବଡ ହବ ତାପରେ କେତେ ଚାର୍ଜ ରହିଥିବ ସେ କେମିତି ଜାଣିବା ତ ଆମେ ସେଥିପାଇଁ ପିଓର ସେମିକଣ୍ଡକ୍ଟର ନେଇଥାଉ ସରି ଇଣ୍ଟ୍ରିନ୍ସିକ୍ ଚାର୍ଜ କ୍ୟାରିୟର ନେଇଥାଉ ଇଣ୍ଟ୍ରିନ୍ସିକ୍ ଚାର୍ଜ କ୍ୟାରିୟର କନ୍ସେନ୍ଟ୍ରେସନ ତାର ଆଇ ସରି ଏନ୍ଆଇ ର ମିନ୍ ହଉଛି ଇଣ୍ଟ୍ରିନ୍ସିକ୍ ଚାର୍ଜ କ୍ୟାରିୟର କନ୍ସେନ୍ଟ୍ରେସନ ମାନେ କଣ ଚାର୍ଜ ପର୍ ୟୁନିଟ୍ ଭଲ୍ୟୁମ୍ ଗୋଟେ ମାନେ ଗୋଟେ ୟୁନିଟ୍ ଭଲ୍ୟୁମ୍ରେ କେତେ ତମର ଚାର୍ଜ ରହୁଛି ଚାର୍ଜ ମାନେ ଇଲେକ୍ଟ୍ରୋନ ହଉ ହୋଲ୍ସ ହଉ ଯାହା ବି ହଉ ତ ଏବେ ଆମେ ଜାଣିଲେ କଣ ପିଓର ସେମିକଣ୍ଡକ୍ଟରଟା ଟୋଟାଲ ପିଓର ହେଇଥିବ ତା ଦେହରେ ଯୋଉ ବି ଚାର୍ଜ କ୍ରିଏଟ୍ ହୁଏ ଇଲେକ୍ଟ୍ରୋନ ବା ହୋଲ୍ସ ସେ ଡ୍ୟୁ ଟୁ ଥର୍ମାଲ ମାନେ ଡ୍ୟୁ ଟୁ ନ୍ୟାଚୁରାଲ କେସେସ ଲାଇଟ୍ ପଡିଲେ କି ଥର୍ମାଲ କେସେସରେ ହୁଏ ଏବେ ଆମେ ପଢିବା ଇମ୍ପିଓର ସେମିକଣ୍ଡକ୍ଟର ଇମ୍ପିଓର ସେମିକଣ୍ଡକ୍ଟର ଆମେ ଡୋପ୍ କରିଥାଉ କଣ ଡୋପ୍ କରିଥାଉ ଗୋଟେ ଡୋପ୍ କରିଥାଉ ଗ୍ରୁପ୍ 13 ଏଲିମେଣ୍ଟ ବୋରୋନ ଇଣ୍ଡିୟମ ସେଇ ଟାଇପ୍ ଡୋପ୍ କଲେ କଣ ହୁଏ ନା ଏଇଟା ସବୁ ସିଲିକନ ଆଟମ୍ ଅଛି କି ନାହିଁ ଦେଖାଯାଉଛି ସିଲିକନ ଆଟମ୍ ଆଲୁମିନିୟମ ଡୋପ୍ କଲେ ସେଇଟା କଣ ଗ୍ରୁପ୍ 13 ଗୋଟେ ଏଲିମେଣ୍ଟ ଆଲୁମିନିୟମ ଡୋପ୍ କଲେ ଆଉ କଣ ହେଲା ଗ୍ରୁପ୍ 13 ଏଲିମେଣ୍ଟ ମାନେ ତାର ଭାଲେନ୍ସ ଅର୍ବିଟରେ କେତେ ଏଇଟା ଇଲେକ୍ଟ୍ରନ ଥିବ ତିନିଟା ଆଉ ସିଲିକନକୁ ବନ୍ଦ କରିବାକୁ କେତେଟା ଦରକାର 4 ମାନେ ଗୋଟେ ଗ୍ୟାପ୍ ରହୁଛି ଯୋଉ ଗ୍ୟାପ୍ଟା ରହୁଛି ତାକୁ ଆମେ ହୋଲ୍ସ କହୁ ପି ଟାଇପ୍ ଆଉ ୟାର ମେଜରିଟି ଚାର୍ଜ କେରିୟର ସେଇଟା ମାନେ ଗୋଟେ ପାର୍ଟ ବୁଝିଲୁ ମାନେ ଯୋଉ ସେମିକଣ୍ଡକ୍ଟର ଆମେ ୟୁଜ୍ କରୁ ତାର ପି ଟାଇପ୍ ତାକୁ କୁହନ୍ତି ତ କିନ୍ତୁ ତାର ଗୋଟେ ପାର୍ଟ ତମେ ଦେଖୁଛ ମାନେ ଇଏ ଏମିତି ଆକ୍ଚୁଆଲି ଏମିତି ନଥାଏ ଏଇଭଳିଆ ବହୁତ ମାନେ କଣ୍ଟିନ୍ୟୁଅସଲି ଇଏ ଯାଉଥିବ
ତ ପି ଟାଇପ୍ ସେମି କଣ୍ଡକ୍ଟରରେ ଆମେ କଣ କରୁ ନା 13th ଗ୍ରୁପରେ ଯୋଉ ଏଲିମେଣ୍ଟ ଥାନ୍ତି ତାକୁ ଆମେ ଡୋପିଂ କରିଥାଉ। ତାପରେ ମେଜରିଟି ଚାର୍ଜ କ୍ୟାରିୟର୍ସ କଣ ହୋଲ୍ସ, ଏଠି ଦେଖିଲ ହୋଲ୍ସ, ହଁ ହୋଲ୍ସ ର ମନେ ପଡିଲା। ଆମେ ଯୋଉ ଡୋପ୍ କରିଥାଉ 10 billion ରେ ଗୋଟିଏ ଆମେ ଡୋପ୍ କରିଥାଉ, ତ ଇମାଜିନ୍ କରିପାରୁଥିବ କେତେ ହୋଲ୍ସ ଆସିବ ଆଉ କେତେ କଣ ହୋଇଥିବ। ତ ଆକ୍ସେପ୍ଟର ଟାଇପ୍ ଇମ୍ପ୍ୟୁରିଟି, କାହିଁକି ଆକ୍ସେପ୍ଟର ଟାଇପ୍ ଇମ୍ପ୍ୟୁରିଟି କୁହାଲା, ଆଉ ଗୋଟେ ଆମେ ଆଗକୁ ପଢିବା ଏନ୍ ଟାଇପ୍ ଇମ୍ପ୍ୟୁରିଟି, ତା ଦେହରେ କଣ ଅଧିକ ଇଲେକ୍ଟ୍ରୋନ୍ସ ଆସେ। ଇଲେକ୍ଟ୍ରୋନ୍ସ ଆସିଲେ ଇଏ କଣ କରୁଛି ଆକ୍ସେପ୍ଟ କରୁଛି, ଆମେ ଦେଖ ଗୋଟେ ଇଏ ଚାହିଁବ କଣ ଆକ୍ସେପ୍ଟର ଟା ଆଇଅନ୍ସ ଜାଣିଥିବ, ଆକ୍ସେପ୍ଟର ଆଇଅନ୍ କାହାକୁ କୁହାଯାଏ, ସିଲିକନ ଏସ୍ଆଇ ନେଗେଟିଭ ଗୋଟେ ଏସ୍ଆଇ ପଜିଟିଭ ଗୋଟେ, ଆଗକୁ ଯେତେ ଆମେ ପଢିବା ଷ୍ଟ୍ରକ୍ଚର ଏମିତି ଆମେ ପଢିବା, ୟାକୁ ଆମେ କଣ କହିଥାଉ ନେଗେଟିଭ ହୋଲ୍ସ ଦେଇଥିବା, ୟାକୁ ଆମେ କଣ କହିଥାଉ ପଜିଟିଭ ଇଲେକ୍ଟ୍ରନ ଦେବ। ଏଇଟା ଆଗକୁ ପଢିବା, ଆମେ ଯଦି ଜାଣିଥିବା ଆମେ ପିଲାବେଳେ ପଢି ପଢି ଆସୁଛେ, ଯଦି ଗୋଟେ ଆଟମ୍ ଇଲେକ୍ଟ୍ରନ ନେଲା ତ ସେଇଟା କଣ ହେଇଛେ ନେଗେଟିଭ ଆୟନ ହେଇଯାଏ, ତାର ଭାଇସ ବର୍ଷା ଯଦି ଇଲେକ୍ଟ୍ରନ ଦେଇଦେଲା ଦେନ୍ ପଜିଟିଭ ଆୟନ ହେଇଯାଏ। ଏଠି ସେମିତି ହଉଛି, ଇଏ ଆକ୍ସେପ୍ଟର ଟାଇପ୍ ର ଇମ୍ପ୍ୟୁରିଟି ହଉଛି, ଆକ୍ସେପ୍ଟର ଟାଇପ୍ ର ଇମ୍ପ୍ୟୁରିଟି ମାନେ ଇଏ ଇଲେକ୍ଟ୍ରନ ଗୋଟେ ଗ୍ରହଣ କରିପାରିବ, ତାକୁ ଆମେ ଟ୍ରାଇଭାଲ ଆଉ ଗୋଟେ ବି କହୁ ଟ୍ରାଇଭାଲାଣ୍ଟ ଇମ୍ପ୍ୟୁରିଟି। ଟ୍ରାଇଭାଲାଣ୍ଟ କଣ ପାଇଁ ତିନିଟା ବଣ୍ଡ କରୁଛି, ଆଉ ଗୋଟେ ସ୍ପେସ ମାନେ ଆଉ ଗୋଟେ ଜାଗା ଖାଲି ରଖୁଛି ଯୋଉଟା ହୋଲ୍ସ କ୍ରିଏଟ ହୁଏ। ଏବେ ଆମେ ଯିବା, ଏବେ ତ ବୁଝି ହଉଥିବ ପି ଟାଇପ କଣ, ହଁ ପି ଟାଇପ ପିଲା ବହୁତ କନଫ୍ୟୁଜ ହୁଅନ୍ତି କଣ ନେମିଂ କାହିଁକି ପି ଟାଇପ ହେଲା, ପି ଟାଇପ ସେତେବେଳେ ମନେ ରଖିଥିବା ପଜିଟିଭ, ପଜିଟିଭ କଣ ପାଇଁ ହୋଲ୍ସ ରହୁଛି, ହୋଲ୍ସ ରହୁଛି ପଜିଟିଭ ରୁ ପି ଟାଇପ ହଉଛି। ଆଉ ଗୋଟେ ଆସୁଛି ଏନ୍ ଟାଇପ, ଏନ୍ ଟାଇପ ରେ ରିଟୋ ସେୟା କିନ୍ତୁ ତାହେଲେ ଗୋଟେ ଯୋଉ ଡୋପ୍ କରିଥାଉ ଡୋପ୍ ଏଲିମେଣ୍ଟ କଣ ଗୋଟେ ଥାଏ ଗ୍ରୁପ ଫିଫ୍ଟିନ୍ ର, ଗ୍ରୁପ ଫିଫ୍ଟିନ୍ ର ମାନେ ମାନେ ଏକ୍ସାମ୍ପଲ ଫସ୍ଫରସ ଆର୍ସେନିକ ଆଣ୍ଟିମୋନି ସେଇ ଟାଇପ୍ ର ଇମ୍ପ୍ୟୁରିଟି ଆମେ ଡୋପ୍ କରିଥାଉ ଏନ୍ ଟାଇପ୍ ରେ। ତ ତା ଦ୍ୱାରା କଣ ହୁଏ ସିଲିକନ ତ ଚାରିଟା ବଣ୍ଡ କରିଦେଲା, ଆଉ ଗ୍ରୁପ ଫିଫ୍ଟିନ୍ ଏଲିମେଣ୍ଟ ରେ କଣ ଆଉଟର ମୋଷ୍ଟ ସେଲ୍ ରେ ପାଞ୍ଚଟା ଇଲେକ୍ଟ୍ରୋନ ଥାଏ, ପାଞ୍ଚଟା ଇଲେକ୍ଟ୍ରୋନ ଚାରିଟା ବଣ୍ଡ କରିଦେଲା ଆଉ ଗୋଟେ ଇଲେକ୍ଟ୍ରୋନ ରହିବ, ତ ଗୋଟେ ଇଲେକ୍ଟ୍ରୋନ ଏଠି ରହିଯାଏ, ଏଠି ଦେଖାଗଲ ଗୋଟେ ଇଲେକ୍ଟ୍ରୋନ ଅଛି ଏଠି। ତ ୟାର ମେଜରିଟି ଚାର୍ଜ କ୍ୟାରିୟର, ମେଜରିଟି ଚାର୍ଜ କ୍ୟାରିୟର ବହୁତ ଅଛି, କୋଉଟା ଅଧିକ ଅଛି ମେଜରିଟି ଚାର୍ଜ କ୍ୟାରିୟର ଇଲେକ୍ଟ୍ରୋନ ଅଛି। ତ ୟାକୁ ଡୋନର ଟାଇପ୍ ର ଇମ୍ପ୍ୟୁରିଟି କୁହାଯାଏ, ଡୋନର ଟାଇପ୍ ର କଣ ପାଇଁ ଆମେ ମେନଲି କୋଉଟାକୁ ମାନେ କାହାକୁ ଦଉ ଇଲେକ୍ଟ୍ରୋନ, ଆକ୍ଚୁଆଲି ଆମେ ମେନଲି ଇଲେକ୍ଟ୍ରୋନକୁ ହିଁ ଦଉ ନା, ତ ସେଥିପାଇଁ ଡୋନର ଟାଇପ୍ କୁହାଯାଏ। ହଁ ହୋଲ୍ସ କ୍ରିଏଟ ହୁଏ ପି ଟାଇପ୍ ରେ, ଆମେ କହିଲେ ହୋଲ୍ସ କ୍ରିଏଟ ହୁଏ କିନ୍ତୁ ସେ ଆକ୍ସେପ୍ଟ କଲେ ସିନା ଗ୍ୟାପ୍ଟା ଫୁଲଫିଲ୍ କରିବ, କିନ୍ତୁ ଏନ୍ ଟାଇପ୍ ର କଣ ଗୋଟେ ଇଲେକ୍ଟ୍ରୋନ ଦବ ସେ, ସେଥିପାଇଁ ସେ ଡୋନର ଟାଇପ୍ ର ଇମ୍ପ୍ୟୁରିଟି କୁହା ହୁଏ, ତାକୁ ପେଣ୍ଟାଭାଲାଣ୍ଟ ଇମ୍ପ୍ୟୁରିଟି ବି କହେ, କାହିଁକି ପେଣ୍ଟାଭାଲାଣ୍ଟ ପାଞ୍ଚ ତାର ଆଉଟର ମୋଷ୍ଟ ଯୋଉ ଗ୍ରୁପ ଫିଫ୍ଟିନ୍ଥ ଏଲିମେଣ୍ଟ ରେ ଯୋଉ ଯାହା ବି ଏଲିମେଣ୍ଟ ଅଛି ଗ୍ରୁପ ଫିଫ୍ଟିନ୍ ରେ ତାର ଆଉଟର ମୋଷ୍ଟ କେତେଟା ହୁଏ ପାଞ୍ଚଟା ଇଲେକ୍ଟ୍ରୋନ ରେ, ପାଞ୍ଚଟା ଇଲେକ୍ଟ୍ରୋନ ସିଲିକନ ହଉ ୟା ଜର୍ମାନିୟମ, ଆମେ ମୋଷ୍ଟଲି ପଢୁ ସିଲିକନ, ଆମ ସିଲାବସ ରେ କି ହାୟର ଷ୍ଟଡି ତମେ ସିଲିକନ ହିଁ ପଢିବ। ତ ଚାରିଟାରେ ଯେତେବେଳେ ବଣ୍ଡ କଲା ସେ ଆଉ ଗୋଟେ ଇଲେକ୍ଟ୍ରୋନ ରହିଯାଉଛି, ତ ତାକୁ ପେଣ୍ଟାଭାଲାଣ୍ଟ ଇମ୍ପ୍ୟୁରିଟି ବି କହିଯାଉ, କିନ୍ତୁ ଏଇଟା ଏତେ ନେସେସରି ନୁହେଁ, ବାସ୍ ଏତିକି ପି ଟାଇପ୍ ଏନ୍ ଟାଇପ୍ ର ଅଛି। ୟାର ହେଲେ ଆଉ ଟିକେ ଆଗକୁ ପଢିବା ୟାର ଷ୍ଟ୍ରକ୍ଚରଟା କେମିତିଆ, ତ ୟାକୁ ନୋଟ୍ କରିଦିଅ। ଏବେ ଆମେ ବୁଝିପାରୁଥିବା ଇମ୍ପ୍ୟୁର ବା ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର ପି ଟାଇପ୍ ଆଉ ଏନ୍ ଟାଇପ୍ କଣ, ଏବେ ହଉଛି ଏଇଟା ହଉଛି ତାର ଷ୍ଟ୍ରକ୍ଚର, ଆକ୍ଚୁଆଲି ଦେଖ ୟାକୁ ଆମେ କହୁ ଇଏ ହଉଛି ମେଜରିଟି ଚାର୍ଜ କ୍ୟାରିୟର, ୟାକୁ ଆମେ କହୁ କଣ ଆକ୍ସେପ୍ଟର ଆୟନ ବା ଆକ୍ସେପ୍ଟର ଇମ୍ପ୍ୟୁରିଟି, ୟାକୁ ଆମେ କଣ କହୁ ମେଜରିଟି ଚାର୍ଜ କ୍ୟାରିୟର। ସଦା ମନେ ରଖିଥା ଏନ୍ ଟାଇପ୍ ରେ ମେଜରିଟି ଚାର୍ଜ କ୍ୟାରିୟର ହଉଛି ଇଲେକ୍ଟ୍ରୋନ, ଆଉ ଡୋନର ଆୟନ୍ସ ହଉଛି ବା ଡୋନର ଇମ୍ପ୍ୟୁରିଟି ହଉଛି ସିଲିକନ। ଆକ୍ଚୁଆଲି ୟାର ଷ୍ଟ୍ରକ୍ଚର ଟା ଏମିତି ହିଁ ଥାଏ। ହଁ ତମର ଏଠି ଆଉ ଗୋଟେ ପଏଣ୍ଟ ଅଛି ଥର୍ମାଲ, ଦେଖ ଆମେ ପୂର୍ବରୁ କଣ କହିଲେ ପିଓର ରେ ପିଓର ସେମିକଣ୍ଡକ୍ଟର ରେ ଥର୍ମାଲ ଇଫେକ୍ଟ ପକାଏ, ଏଥିରେ ବି ଥର୍ମାଲ ଇଫେକ୍ଟ ପକଉଥିବ କି ନାହିଁ, ଯଦି ଥର୍ମାଲ ଇଫେକ୍ଟ ପକଉଛି ତାହେଲେ ଦେଖ ମାଇନୋରିଟି ଚାର୍ଜ କ୍ୟାରିୟର୍ସ ଗୋଟେ ଆସେ ପି ଟାଇପ୍, ଆଗ ଦେଖିବା ପି ଟାଇପ୍ ମାଇନୋରିଟି ଚାର୍ଜ କ୍ୟାରିୟର୍ସ ହଉଛି ଇଲେକ୍ଟ୍ରୋନ, କାହିଁକି ଦେଖ ଯଦି ଟେମ୍ପରେଚର ବଢିଗଲା ଦେନ୍ ସିଲିକନ ସିଲିକନ ଭିତରେ ଯୋଉ ବଣ୍ଡ ଅଛି ସେ ବି ଭାଙ୍ଗିଯାଏ,
ଭାଙ୍ଗିକି ଗୋଟେ ଇଲେକ୍ଟ୍ରୋନ ବାସ୍କେଟ ସିଏ ବି ହୋଲ ଗୋଟେ କ୍ରିଏଟ୍ କରିଦେ, କିନ୍ତୁ ମେଜରିଟି ଚାର୍ଜ କେରିୟର ସଦା ହୋଲ୍ସ ହିଁ ରହିଥିବ, ଇଲେକ୍ଟ୍ରୋନ ମାଇନୋରିଟି ଚାର୍ଜ କେରିୟର ଆସେ। ଆଉ ସଦା ମନର ପି ଆଉ ଏନ୍ ରେ ଯୋଉ ବି ମାଇନୋରିଟି ଚାର୍ଜ କେରିୟର ଆସେ ସେ ସବୁ ଥର୍ମାଲ ଏନର୍ଜି, ଥର୍ମାଲ ଏନର୍ଜି କି ଲାଇଟ୍ ପକେଇଦେଲେ ଯୋଉ ଫୋଟୋ ଇଲେକ୍ଟ୍ରିକ ଇଫେକ୍ଟ ଗୋଟେ ପଡ଼ିଥିବ ତା ପାଇଁ ଆସିଥିବ। ଏନ୍ ଟାଇପ୍ରେ ଡୋନର ସବୁ ତ ପଜିଟିଭ ଯୋଉ ଚାର୍ଜ ଦେଖୁଛ ସେଟା ହଉଛି ଆକ୍ଚୁଆଲି ତାକୁ କୁହନ୍ତି ଡୋନର ଆୟନ୍ସ, କିନ୍ତୁ ଏବେ ଆମ ସିଲାବସ ଯାହା ସେ ଡୋନର ଡୋନର ଟାଇପ୍ର ଇମ୍ପ୍ୟୁରିଟି ତ ଡୋନର ଟାଇପ୍ ଇମ୍ପ୍ୟୁରିଟି, କିନ୍ତୁ ଫ୍ୟୁଚରରେ ତାଙ୍କୁ ପଡ଼ିଲେ ତାକୁ ଡୋନର ଆୟନ୍ସ ହିଁ କୁହାହବ। ତ ଏନ୍ ଟାଇପ୍ରେ କଣ ନା ନେଗେଟିଭ ଚାର୍ଜ ବା ଇଲେକ୍ଟ୍ରନ୍ ହଉଛି ମେଜରିଟି ଚାର୍ଜ କ୍ୟାରିୟର୍ସ, ଆଉ ହୋଲ୍ସ ହଉଛି ପଜିଟିଭ ଚାର୍ଜ କ୍ୟାରିୟର୍ସ। ସେମିତି ସେଇ କନସେପ୍ଟ ହୋଲ୍ସ କାହିଁକି ହେଲା, ହୋଲ୍ସ ହଉଛି ମାଇନୋରିଟି ଚାର୍ଜ କ୍ୟାରିୟର୍ସ କଣ ପାଇଁ ହେଲା ନା ଥର୍ମାଲ ଏନର୍ଜି ଯୋଗୁଁ ବା ଥର୍ମାଲ ଇଫେକ୍ଟ ଯୋଗୁଁ, ଯଦି ଟେମ୍ପରେଚର ବଢିଗଲା ରୁମ୍ ହଠାତ୍ ଟେମ୍ପରେଚର ବଢିଗଲା ତ ତା ପାଇଁ ଏହା। ଆଉ ଚାଲ ୟା ଉପରେ ଗୋଟେ ଡେରିଭେସନ, ଛୋଟ ଡେରିଭେସନ ଅଛି ସେଇଟା ତ ଦରକାର ନାହିଁ ଏତେ, ତଥାପି ଜାଣିବା ସେନ୍ସରେ ଯୋଉ ଡେରିଭେସନଟା କହୁଥିଲି ବୁଝିବା ପାଇଁ ସେଇଟା ନେକ୍ସଟ କ୍ଲାସ୍ରେ ବୁଝିବା। ଆଜି ଯୋଉ ଯେତିକି ବି ପଢେଇଛି ଯଦି ଆପଣମାନଙ୍କୁ ଭଲ ଲାଗିଛି ଦେନ୍ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ, ଯଦି କିଛି ଡାଉଟ୍ ଅଛି ଦେନ୍ କମେଣ୍ଟ କରନ୍ତୁ। ଥ୍ୟାଙ୍କ ୟୁ।